ସେରାଣୀ ପାଟିରେ ଟିକେ ଆଇଁଷ ବାଜିନି ଖାଲି ଛାଡ଼ ଖାଇଦବା। ଗୋଟେ କାମ କରୁନ କାଲି ସକାଳୁ ସକାଳୁ ଯାଇକିନା ମଟନର ନଳି ପିସ୍ ପଞ୍ଜରା ପିସ୍ କିଲେ 2 କିଲେ ଖଣ୍ଡ ନେଇ ଆସ ବାଜିକି ଝୋଳ କରନ୍ତି ଆଉ। ହଉ ହଉ ସେ ସକାଳ ହଉ ଏବେ ଶୀତ ପଡୁଛି ନେଇ ଆସିବେ ତୁ ଶୋ ରହ ତୁ ଆଉ ମଟନ ଖାଇବି। ମଟନ ଆଣିବା ପୂର୍ବରୁ ଟିକେ ଚୁନା ମାଛ ଟିକେ ଆଣନ୍ତନି ଟିକେ ପଖାଳ ସାଙ୍ଗେ ଟିକେ କଞ୍ଚା ଲଙ୍କା ଦଳିକି ଖାଆନ୍ତି। ତୋ ଗୋଡ ଧରୁଛି ସବୁ ଆଣିଛି ସକାଳେ ଯାଇ ଟିକେ ରହ ଥଣ୍ଡାଟାରେ କାହିଁ ହଇରାଣ କରୁଛୁ ଶୋଇବାକୁ ଦେ। ହଉ ତମେ ଶୁଅ। ସକାଳ ତ ଚୁନା ମାଛ ହେଲା ଗାଧୁଆଳ ତ ମଟନଟା ହେଲା ରାତି କଣ କରିବା? ମୁଁ କଣ କହୁଥିଲି କହିଲ ସେ ଖୁଚୁ ଭାଇର ଗୋଟେ ଦେଶୀ କଞ୍ଚାଟା ପୁରା ଅଛି 300 ମୁଠୁ ନବ ଯେ। ତୋ ଗୋଡ ଧରୁଛି ତତେ ଗଞ୍ଜା ଘୁଷୁରୀ ଯାହା ମାଗିବୁ ସବୁ ଦେବି। ମାଲୋ 4ଟା ବାଜିଲାଣି ଉଠବା।